ମାଧ୍ୟମ ଦରକାର ଗୁରୁ ପୂଜା ପାଇଁ ଭଗବାନଙ୍କୁ ପୂଜା ଆରାଧନା କରିବା ପାଇଁ ଆମେ ଆଜି ଯେଉଁ ଗୁରୁବାର ଗୁରୁ ପୂଜା କଲେ ଗୁରୁ ପାଦୁକା ପୂଜା ଯେଉଁ କଲେ ସେ ଗୁରୁ ପାଦୁକା ପୂଜା ଯେଉଁ ଆମେ କଲେ ଆଜି ଗୁରୁବାର ପୁରୁଷ ସୂକ୍ତ ନାରାୟଣ ସୂକ୍ତ ବେଦ ମନ୍ତ୍ର ସବୁ ଯେଉଁ ଉଚ୍ଚାରଣ କରିକିରି ଆଜି ଗୁରୁ ପାଦୁକ ପୂଜା କଲେ ସେ ପରମାତ୍ମା ପରମେଶ୍ୱର ସୁପ୍ରିମ୍ ବିଙ୍ଗ ତାଙ୍କର ହିଁ ପୂଜା ହେଲା। ସେ ପୁରୁଷ ସୂକ୍ତ ନାରାୟଣ ସୂକ୍ତରେ ନାରାୟଣଙ୍କର ପୂଜା ମହାବିଷ୍ଣୁଙ୍କର ପୂଜା ହେଲା, କିନ୍ତୁ ମାଧ୍ୟମ ହେଲେ ଗୁରୁଙ୍କ ମାଧ୍ୟମରେ ଆପଣ ପରମାତ୍ମାଙ୍କର ପରମେଶ୍ୱରଙ୍କର ପୂଜା କଲେ। ସେଇଭଳି ଇଏ ଗୋଟିଏ ଶରୀର 84 ବର୍ଷ ତଳେ ମେ 12 ତାରିଖ ଗୁରୁବାର ତିଥି ଥିଲା ନୃସିଂହ ଜୟନ୍ତୀ ଯେଉଁଟା ପର୍ଯ୍ୟନ୍ତ ପଡ଼ିବ ସେଇଦିନ ଏ ଶରୀରଟିକୁ ପ୍ରଭୁ ଭୂମିଷ୍ଠ କରେଇଥିଲେ। ସେ ଶରୀରର 84 କୋଟି 50 ଯେଉଁ ଆରମ୍ଭ ହେଉଛି ସେଇଠିକି ମାଧ୍ୟମ କରିକିରି ଆଳ କରିକିରି ଆପଣମାନେ ସମସ୍ତେ ପ୍ରଭୁଙ୍କର ପରମ ଭକ୍ତମାନେ ସେ ମହାବିଷ୍ଣୁ ଯିଏକି ଶିବାନନ୍ଦ ଚିଦାନନ୍ଦ ଗୁରୁଦେବଙ୍କ ରୂପରେ ଆମକୁ ଏକତ୍ରିତ କରିଛନ୍ତି ଏ ପୀଠରେ ତାଙ୍କର ପୂଜା କଲେ। ଗୁରୁ ପୂଜା ଏବଂ ମହାବିଷ୍ଣୁଙ୍କର ପୂଜା ଗୁରୁ ଗୋବିନ୍ଦଙ୍କର ପୂଜା ହିଁ ଆପଣମାନଙ୍କ ମାଧ୍ୟମରେ ବର୍ତ୍ତମାନ ଭାବଗ୍ରାହୀ ଗ୍ରହଣ କର ଭାବଗ୍ରାହୀ ଜନାର୍ଦ୍ଦନ ଆପଣମାନଙ୍କ ସେଇ ଭକ୍ତିଭାବକୁ ସ୍ନେହ ଆଶୀର୍ବାଦ ସଦିଚ୍ଛା ଭାବକୁ ମହାପ୍ରଭୁଦେବ ଶିବାନନ୍ଦ ଚିଦାନନ୍ଦ ମହାରାଜ ଏଇ ଯେଉଁ ମହାବିଦ୍ୟାଳୟ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ସେଇ ବିଦ୍ୟାଳୟ ମାଧ୍ୟମ ହେଇଛି ସିଏ ବି ଗୋଟିଏ ମାଧ୍ୟମ ଡଙ୍ଗା ଭବସାଗର ପାରି ହେବା ପାଇଁ ଗୋଟେ ଡଙ୍ଗା ଦରକାର ଆମ ପାଇଁ ଏଇ ଡଙ୍ଗାଟି ହେଇଛି ଏଇ ଡଙ୍ଗାଟିରେ ଆମେ ବସିଛେ ନାବିକ ନିଜେ ଗୁରୁଦେବ ଚିଦାନନ୍ଦ ନାଉରୀ ସେ ଗୁରୁକୁଟୀରେ ଅଛନ୍ତି ତାର ପ୍ରତ୍ୟେକ ପ୍ରମାଣ ବି ଦେଲେ ସଜ୍ଜନ ଜୀ ନାହାନ୍ତି କି ମାନେ ପାଦ ପାଦ ଚିହ୍ନ ଏବଂ କମଳ ଭଳି ହେବା ଗିଲାସରେ ଥିବା ତୁଳସୀ ଜଳକୁ ସମ୍ପୂର୍ଣ୍ଣ ପାନ କରିବା ଏଗୁଡ଼ିକ ସେ ନିଜେ ବି ପ୍ରଦ୍ୟୁନଜୀବୀ କହିଲେ ଏଭଳିଆ ମୁଁ ଆଗରୁ ଅନେକ ମିରାକଲ ଦେଖିଛି ଏବଂ ସେଦିନ ପ୍ରତ୍ୟକ୍ଷ ଗୁରୁଦେବ ଚିଦାନନ୍ଦ ସ୍ୱାମୀଜୀ ଯେ ନିଜେ ଏ ପୀଠରେ ତାଙ୍କର ଆଦ୍ୟ ପୂଜକ ବା ପରମ ଶ୍ରେଷ୍ଠ ଭକ୍ତ ପୂଜ୍ୟ ସ୍ୱାମୀ ଜଗନ୍ନାଥାନନ୍ଦୀଙ୍କ ମାଧ୍ୟମରେ ସେ ପ୍ରକଟିତ ହେଉଛନ୍ତି ଏବଂ ଆଜି ମଧ୍ୟ ସେଇ ଗୁରୁଦେବ ହିଁ ମନେ ପଡ଼ୁଛି 50 ବର୍ଷ ପୁରିଲା ଯେଉଁଦିନ 88 ମସିହାରେ 1988 ଗୁରୁ ନିବାସରେ ଏ ସେବକ ପ୍ରଣାମ କରିବାକୁ ଯାଇ ଯେତେବେଳେ ପହଞ୍ଚିଲା ସାଙ୍ଗରେ ଥିଲେ ପୂର୍ବାଶ୍ରମ ପିତାଜୀ ଡକ୍ଟର ବିଚିତ୍ରାନନ୍ଦ ମହାନ୍ତି ଏବଂ ପ୍ରଫେସର ମନୋରଞ୍ଜନ ମହାନ୍ତି ସାନ ଭାଇ ସେ ଦୁଇ ଜଣ ସାଙ୍ଗରେ ଥିଲେ। ସ୍ୱାମୀଜୀ ଗୋଟିଏ ଷ୍ଟୁଲ ଉପରେ ବସିଥିଲେ ଗୁରୁ ନିବାସରେ ଆମେ ସବୁ ପ୍ରଣାମ କରିବା ପରେ ସ୍ୱାମୀଜୀ ଶିବଚିଦାନନ୍ଦକୁ ଆଦେଶ ଦେଲେ ନିଜେ ଉଠି ଯାଇକିରି ସେ ଷ୍ଟୁଲ ଉପରେ ବସିବା ପାଇଁ ଶିଖିଏ ସେ ଯେମିତି ବସିଛି ସେ ଗୁରୁ ନିବାସର ବାରଣ୍ଡାରୁ ସେପଟେ ଲୁଚିକିରି ଥିଲେ 3-4 ଜଣ ବ୍ରହ୍ମଚାରୀ ଥାଳି ପାଦ ପୂଜା ସାମଗ୍ରୀ ଧରି ଚାଲି ଆସି ସ୍ୱାମୀ ଚାଲିଗଲେ ପରଦା ଅନ୍ତରାଳକୁ ସ୍ୱାମୀଜୀ ମନ୍ତ୍ର ଉଚ୍ଚାରଣ ଆରମ୍ଭ କରିଦେଲେ ଓଂ ଗଣପତୟେ ନମଃ ଓଂ
ମାନେ ପାଦ ପୂଜା ଆରମ୍ଭ କରିଦେଇକି ସ୍ୱାମୀଜୀ ଭିତରକୁ ଚାଲିଗଲେ ଏବଂ ଏମାନେ ସବୁ ପାଦ ପୂଜା କରିଥିଲେ। 1988 ମେ 12 ତାରିଖ 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ଅବସରରେ ନିଜେ ଗୁରୁ ନିବାସରେ ଗୁରୁ କରନ୍ତି ସେବାର ଗୁରୁ ପୂଜା, କାହିଁକିନା ଶିବାନନ୍ଦ କରିଥିଲେ ଚିଦାନନ୍ଦଙ୍କର ଜୟନ୍ତୀ ପାଳନ କରିଥିଲେ ସେପ୍ଟେମ୍ବର 24। ତେଣୁ ଆଜି ମଧ୍ୟ ଜଗନ୍ନାଥାନନ୍ଦ ସ୍ୱାମୀଜୀଙ୍କ ମାଧ୍ୟମରେ ସେଇ ଗୁରୁ କୃପା ସେବକ ଲାଭ କରୁଛି ଏବଂ ଆପଣମାନେ ପୂଜ୍ୟ ତ୍ରିପାଠୀ ଭାଇ, ମୃତ୍ୟୁଞ୍ଜୟ ଭାଇ, ବିଜୟ ଭାଇ, ସାହେବ ସ୍ୱାମୀ ପ୍ରଜ୍ଞାନଜୀ ମହାରାଜ ଏବଂ ସମସ୍ତ ଆଚାର୍ଯ୍ୟ ବନ୍ଧୁବନ୍ଧ ଏବଂ ଆଉ ସମାଷ୍ଟ ବନ୍ଧୁବର୍ଗ ସେବକ ପ୍ରଣତି ଜଣାଉଛି ଜଗନ୍ନାଥାନନ୍ଦ ସ୍ୱାମୀଜୀଙ୍କ ମାଧ୍ୟମରେ ଗୁରୁ ପୂଜା, ବ୍ରହ୍ମ ପୂଜା, ପରମାତ୍ମ ପୂଜା ପାଇଁ ଗୋଟିଏ ମାଧ୍ୟମ ଦରକାର। ଏ ସେବକ ଯଦି ସେ ମାଧ୍ୟମ କରିଛନ୍ତି ତେବେ ସେବକର ଜୀବନ ଧନ୍ୟ। ଯେଉଁ ଅନୁଷ୍ଠାନ, ଯେଉଁ ଡଙ୍ଗାରେ ଆମେ ବସିଛେ, ସେ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ, ସେ ଡଙ୍ଗାରେ ଯେମିତି ପାଣି ପଶିବନି, ଡଙ୍ଗାରେ ଲିକ୍ ହବନି, ଡଙ୍ଗା ସବୁବେଳେ ସୁରକ୍ଷିତ ରହିବ, ଡଙ୍ଗା ଆଗକୁ ଆଗକୁ ଚାଲିବ, ଆମେ ହେଲେ ସେ ଯଦି ନାଉରୀ ଯଦି ହୁଅନ୍ତି ଗୁରୁଦେବ ଆମେ କାତ, ଆମେ ସବୁ କାତ ମାଂସ, ସେଗୁଡ଼ିକ ଯେମିତି ଠିକ୍ ରହିବ ନଜରା ହବନି। ସେଇଥିପାଇଁ ଆଜିର ମେସେଜ୍ ହେଲା ୱି ମଷ୍ଟ ପ୍ରୋଟେକ୍ଟ ଆୱାର ଇନଷ୍ଟିଚ୍ୟୁସନ୍ ଇନ୍ ଅଲ୍ ୱେଜ୍ till it reaches the climax point. It should be an ideal institution in the whole of the world. ଆଜି ଏତେ ଖୁସି ହେଇଗଲି ଜଣେ ଗାର୍ଡିଆନ ମାନେ ହାଉସ ମାଷ୍ଟରଙ୍କୁ ଶୁଣିକିରି, ଯେ ଗାର୍ଡିଆନ ମାନେ ଏତେ ଖୁସି ଯେ ତାଙ୍କ ପିଲାଙ୍କର ପରୀକ୍ଷା ସମୟରେ ଯେଉଁ ଯତ୍ନ ନିଆ ହେଉଛି, 24 ଘଣ୍ଟା ଯତ୍ନ ନିଆ ହେଉଛି, ପାଠ ପଢ଼ା ସହିତ ସ୍ୱାସ୍ଥ୍ୟ ଟିକିଏ କିଛି ବ୍ୟତିକ୍ରମ ହେଲେ କେମିତି ଭାବରେ, ଏବଂ ପିଲାମାନେ ଯେ 24 ଘଣ୍ଟା ପଢ଼ିକିରି ପରୀକ୍ଷା ଦେବେ ମନମତ, ଗାର୍ଡିଆନ ମାନେ ଖୁସି ହେଇକି ଜଣେ ଆମେ ନିଶ୍ଚିନ୍ତ, ଆମେ ନିଶ୍ଚିନ୍ତ। ସେଇ ହେଉଛି ଏଭଳିଆ ଗେଟ୍ ବାହାରକୁ ଗଲେ ମୁଁ ମୋର, କିନ୍ତୁ ଏଠି ସମସ୍ତଙ୍କର, ସବୁ ପିଲାଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ୟୁନିଟ୍ କେୟାର ସୁପରିଟେଣ୍ଡେଣ୍ଟ ସାହେବ, ହାଉସ ମାଷ୍ଟର ମାନେ, ସମସ୍ତେ ଆଚାର୍ଯ୍ୟବର୍ଗ, ପ୍ରତ୍ୟେକଙ୍କର ୟୁନିଟ୍ କେୟାର ଯେମିତି ପିଲାଙ୍କର ସେମିତି ୟୁନିଟ୍ ଏଫର୍ଟ ଆମର। ମୋତେ ସବୁବେଳେ ଜଗନ୍ନାଥ ଆନନ୍ଦ କହୁଛନ୍ତି ତୁମେ ଭୁଲିଲେ ହେବନି, ସ୍କୁଲଟା ଫାଷ୍ଟ, ଗଡ୍ ଫାଷ୍ଟ, ୱାର୍ଲଡ ନେକ୍ସଟ ୟୋର୍ ମୁଁ ଭୁଲିଲେ ଭୁଲୁ ନାହିଁ, ମାନେ ସବୁବେଳେ ସ୍କୁଲକୁ ମନେ ରଖିକି ଚାଲିଛି। ତେବେ ଇଏ ବାଧ୍ୟ, ସେ ସବୁଠୁ ଖୁସି ହେବେ ଯେ ମୁଁ ବଦଳେଇଲେ ମୋର ଚିନ୍ତାଧାରାକୁ, ଆଉ ଯାଇକି ତାର ପାଖାପାଖି ରହିଲେ ସ୍କୁଲ ଚିନ୍ତା କରୁ, ସେତିକି ସେ ଆଶା କରୁଛନ୍ତି, ସେଇଟା ଗୁରୁଦେବ ପୂରଣ କରିବେ ବୋଲି ମୁଁ ପ୍ରାର୍ଥନା କରୁଛି। ଏବଂ ନିଲିତାନନ୍ଦ ସ୍ୱାମୀଜୀ ଯେଭଳି ଜଣେ ସନ୍ଥ, ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ସମସ୍ତେ ବ୍ୟାକୁଳ, କିନ୍ତୁ ସେ କୃପା କରି 23 ତାରିଖରୁ ଆସି ମାସେ ରହିବେ ବୋଲି ଯେଉଁ କହିଛନ୍ତି, ଏଇଟା ଅନୁଷ୍ଠାନ ପ୍ରତି ଆମ ସମସ୍ତଙ୍କର ପ୍ରତି ଅତ୍ୟନ୍ତ ସୌଭାଗ୍ୟର ବିଷୟ। ତେଣୁ ନିଜକୁ ଆମେ ସମସ୍ତେ ସୌଭାଗ୍ୟଶାଳୀ ଭାବିବା, ପିଲାମାନେ ବି ଭାଗ୍ୟଶାଳୀ, ଆମେ ସମସ୍ତେ ଭାଗ୍ୟଶାଳୀ ଯେ ଜଣେ ମାନେ କସ୍ମିକ ପ୍ଲାନ୍ରେ ଆମେ ଯୋଡ଼ି ହେଇଛୁ। ଏ ଅନୁଷ୍ଠାନଟା ହେଇନି ମାନେ କାହା ଦ୍ୱାରା ବା ଆମେ କେହି କରିନେ, ଏଇଟା ହୋଇଛି ପ୍ରଭୁ ଇଚ୍ଛାରେ, ଈଶ୍ୱରଙ୍କ ଇଚ୍ଛା ଆସନ୍ତୁ କ'ଣ ଯୋଗ। ତେଣୁ ଏ ସେବକ ଏତିକି ପ୍ରାର୍ଥନା କରୁଛି ଯେ ଏ ଶରୀର ମାଧ୍ୟମରେ, ଶରୀରର ଯୋଗାସନ ସଂପତ୍ତି ମାଧ୍ୟମରେ
आपण माने जेंती गुरु पादुका पूजा कला बेले पुरुष सूक्त नारायण सूक्त माध्यम रे परमात्मांकर पूजा करा जाय छै गुरु के माध्यम करी सेती ये शरीर रो चौरा सिपु सब के माध्यम करी आज आमे समस्त श्री जगन्नाथ महाप्रभु जी की वन इन ऑल ऑल इन वन सी वननेस मूवमेंट आज जेंती आरंभ हो समस्त को भीतर आमे सेई परम सत्ता को उपलब्धि करू सेई मेसेज आमे जदि एकात्म बोध उपलब्धि करि दबा सेटा आम परिवार रे आम ग्राम रे आम जिला रे आम राज्य रे आम देश रे आम विश्व रे विस्तारित हि जीव सेते बेले वननेस मूवमेंट सफल हेले विश्व शांति विश्व कल्याण सत्य युग रे आम राज्य आसीब सेथिपाई समस्ते सही ठिया आखि बंद करी बसिकी आखि बंद करी मने मने ओम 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 जप करतु एवं चकाडला को त्रिकुटी रे ध्यान करतु जप सहित ध्यान समस्ते कर चले ओम जप जानछो मने मने एवं चकाडला को ध्यान कर चले।